ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିନାବାଦାମ ଓ ନଡ଼ିଆକୁ ନେଇ ଚଟଣି। ଏହି ଚଟଣିକୁ ଆପଣ ଦୋସା, ଇଡ଼ଲି କିମ୍ବା ବରା ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚଟଣି ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 1/4 କପ୍ ଚିନାବାଦାମକୁ ଭାଜି ନେଇଛି ଓ ତା'ର ଚୋପା ଛଡ଼ାଇ ନେଇଛି। ଏଠି 1/4 କପ୍ ନଡ଼ିଆକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ଦହି ନେଇଛି। ଦହି ଜାଗାରେ ଆପଣ ଫାଳେ ଲେମ୍ବୁର ରସ ନେଇପାରିବେ, ନଚେତ୍ ଛୋଟ ଖଣ୍ଡ ତେନ୍ତୁଳି ନେଇପାରିବେ। ଲୁଣ ଏଠି ନେଇଛି ମୁଁ ସ୍ୱାଦ ଅନୁସାରେ। 5 କୋଲା ରସୁଣ ଏଠି ମୁଁ ନେଇଛି। କଞ୍ଚା ଲଙ୍କା ନେଇଛି 2ଟି। ଆଉ ଏଠି ମୁଁ ଧନିଆ ପତ୍ରର ଷ୍ଟେମ୍ ନେଇଛି। ଆମେ ସାଧାରଣତଃ ଧନିଆ ପତ୍ରକୁ ତରକାରୀରେ ୟୁଜ୍ କରିଥାନ୍ତି ଓ ଏଇ ଷ୍ଟେମ୍କୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆପଣ ଏହାକୁ ନ ଫୋପାଡ଼ି ଏହିପରି ଯେବେ ଚଟଣି ପ୍ରିପେୟାର କରୁଛନ୍ତି ତା ସହିତ ମିଶାଇକି ବାଟି ପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ନେଇ ଆମେ ଚଟଣି ପ୍ରସ୍ତୁତ କରିବା। ଚଟଣି ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପ୍ରଥମେ ସବୁ ସାମଗ୍ରୀ ଗୁଡ଼ିକୁ ଅଜାଡ଼ି ନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ସାମଗ୍ରୀକୁ ଅଜାଡ଼ି ନେଇଛି। ସେଥିରେ ଏହି ଧନିଆ ପତ୍ରର ଷ୍ଟେମ୍ ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଆପଣ ଏହି ଧନିଆ ପତ୍ରର ଷ୍ଟେମ୍ ଜାଗାରେ ଫ୍ରେଶ୍ ଧନିଆ ପତ୍ର ବି ୟୁଜ୍ କରିପାରିବେ। ବର୍ତ୍ତମାନ ସେଥିରେ ଦହି ଦେଇଦେବା। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା ଓ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆମେ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବାଉଲ୍ ପାଣି ଆଡ଼୍ କରିଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ସ୍ମୁଥ୍ କରି ବାଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଚଟଣିକୁ ଭଲ ଭାବରେ ବାଟି ନେଇଛି। ଏହାକୁ ଗୋଟେ ସର୍ଭିଂ ଡିସ୍କୁ ଟ୍ରାନ୍ସଫର୍ କରିନେବା ଓ ବର୍ତ୍ତମାନ ଆମେ ଏହି ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ଅଳ୍ପ ସୋରିଷ ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ବର୍ତ୍ତମାନ ଗରମ ହୋଇଯାଇଛି। ସେଥିରେ ଆମେ ଲଙ୍କା ଦେଇଦେବା। ଏବେ ସେଥିରେ ସୋରିଷ ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ବର୍ତ୍ତମାନ ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ଚଟଣି ସହିତ ମିକ୍ସ କରିଦେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚିନାବାଦାମ ଓ ନଡ଼ିଆର ଚଟଣି। ଏହି ଚଟଣି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.